ଆମ ପୁଲିସ କଡ଼ାକଡ଼ି ଅଛି, ଆମ ଡିଜିଟା ଭଲ, ଆମ କମିଶନ ଭଲ, ଡିସିପି ଭଲ, ଇନ୍ସପେକ୍ଟର ଗୁଡା ଭଲ, ଏ କୋଉଠି କେମିତି ହେଇଯାଉଛି ଧରା ହଉଛନ୍ତି ନା 36ଟା ହେଇଯାଇଛି, ଆକୁ ଟିକେ କଡ଼ାକଡ଼ି ବନ୍ଦ କରିବା ଉଚିତ ନିହାତି। ଏ ଭୁବନେଶ୍ୱର ସହର ସୁନ୍ଦର ସହର, ଶାନ୍ତ ସହର, ଲିଙ୍ଗରାଜଙ୍କ ସହର, ଜଗନ୍ନାଥଙ୍କ ସହର, ୟାର ମର୍ଯ୍ୟାଦା ସମସ୍ତେ ରଖିବା ଦରକାର। ଆମର ଚୋକାକୁ ଲଗେଇକି ଆଗ ଯେଉଁମାନେ ବଳତ୍କାରୀ ତାଙ୍କୁ ଆଗ ଖାସୁ କରିବୁ, ଚାରିଆଡ଼େ ବୁଲିକି ଖାସୁ ଖାସୁ କରିଦେଲେ ସେମାନେ ଆଉ ଏତେ ଟେମ୍ପଟେଡ଼ ହେବେନି କି ଯେଉଁଠି ପାଇବେ ସେଠେଇ ଯାଇ ରେପ୍ କରିବେ, ଯେଉଁ ଯେଉଁ ଟୋକା ଗୁଡ଼ାକ ଉତ୍ପାତିଆ ହେଉଛନ୍ତି।